ଘଣ୍ଟ ହୁଳହୁଳିରେ କମ୍ପୁଛି ଭଦ୍ରକ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକରେ ବୁଲିବ ଅର୍ପଣ ରଥ। ଆଜି ଅର୍ପଣ ରଥ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସମେତ ଅନେକ ଉପସ୍ଥିତ ରହି ରଥକୁ ପୂଜାର୍ଚ୍ଚନା କରିଥିଲେ। ପରେ ସମଗ୍ର ଭଦ୍ରକରେ ଗୁଆ ଚାଉଳ ସଂଗ୍ରହ କରିବ। ସେହିପରି ଶ୍ରୀମନ୍ଦିର ପ୍ରକଳ୍ପ ପୂଜା ପାଇଁ ଭଦ୍ରକ କଲେଜ ପଡ଼ିଆ ଓ କେଶପୁରସ୍ଥିତ ଜଗନ୍ନାଥ ମନ୍ଦିରରେ ଏକ ଭଜନ ସମାରୋହ ଅନୁଷ୍ଠିତ ହେବ। ଉକ୍ତ ଭଜନ ସମାରୋହରେ ବଲିଉଡ୍ ଗାୟକ ଅନୁପ ଜୋଲଟା ଓ ଅନୁରାଧା ପଢ଼ୁଆଲ ଭଜନ ପରିବେଷଣ କରିବେ। ଆଜିର ଏହି ଅର୍ପଣ ରଥ ପହଞ୍ଚିବା ପରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଆଜି ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏଇଠି ରଥ ସବୁ ପୂଜା ହେଲା ଏବଂ ଏଠୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଏଠି ବୁଲିବ ଏବଂ ପ୍ରତ୍ୟେକ ଜାଗାକୁ ଯାଇ ଘରେ ଘରେ ଚାଉଳ ସଂଗ୍ରହ ଏବଂ ଗୁଆ ସଂଗ୍ରହ ହେବ ଏବଂ ଏଇ ଯେଉଁ ସଂଗ୍ରହ ହେବ ପରବର୍ତ୍ତୀ ଅବସ୍ଥାରେ ଏଇ ଚାଉଳଗୁଡ଼ିକୁ ଏବଂ ଗୁଆକୁ ଏଇଠି ଆମର ଏଇ ଜଗନ୍ନାଥ ମନ୍ଦିର ଯେଉଁ ବାଇପାସ୍ରେ ଏଠି ରଖାଯିବ ଏବଂ କେଶପୁରଠାରେ ଜଗନ୍ନାଥ ମନ୍ଦିର ମଧ୍ୟ ରଖାଯିବ। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ସୁରେନ୍ଦ୍ର କୁମାର ପାଣି ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଅକ୍ଷତ ଗୁଆ ନଡ଼ିଆ ଚାଉଳ ଇତ୍ୟାଦି ଯେଉଁ ମାଆ ମାଉସୀମାନେ ଘର ତରଫରୁ ଦେବେ ତେଣୁ ଆଜିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହେଲା। ପ୍ରଥମତଃ ଆରମ୍ଭ କଲେ ମାନ୍ୟବର ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମାନ୍ୟବର ବିଧାୟକ ଆମର ସଞ୍ଜୀବ କୁମାର ମଲ୍ଲିକ ତାଙ୍କ ଦ୍ୱାରା ଆମର ଭାଇ ସାହି ପଡ଼ିଶା ମଧ୍ୟ ସେମାନେ ଏକଜୁଟ ହେଇକି ଆରମ୍ଭ କଲେ। ଏଇଟା ଭଲ ଖୁସିର ଦିନ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।